ୟେସ୍ 27,000 ଗରିବ ବାପା ମାଆଙ୍କ କଥା ଯେଉଁମାନେ ତାଙ୍କ ପିଲାଙ୍କୁ ଖୋଜୁଛନ୍ତି, ଯାହା ମାଆର ଆଖି ତା ପିଲାକୁ ଚାହିଁକି ବସିଛି। କିନ୍ତୁ ଆପଣଙ୍କ ଭାଷାରେ, ଆପଣଙ୍କ ଦଳର ବିଧାୟକଙ୍କ ଭାଷାରେ ଇଏ ଛୋଟ ଅଘଟଣ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଉତ୍ତର ରଖନ୍ତୁ ଯେ ଇଏ ଗୋଟେ ସେନ୍ସିଟିଭ୍ ମ୍ୟାଟର୍ରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି। କେବଳ ଅଭିଯାନ କରିଦେଉଛନ୍ତି 3 ମାସ 4 ମାସରେ। ପରି କେସ୍ରେ ଯେତେବେଳେ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଆସିଲା, ଅଡ଼ିଓ ଭାଇରାଲ ହେଲା, କିନ୍ତୁ ସେ ତଦନ୍ତ ପରିସରକୁ ହିଁ ଆସିଲେନି। ବାବୁଲି ନାୟକକୁ ଘଣ୍ଟ ଘୋଡ଼େଇଲେ, ବାବୁଲି ନାୟକକୁ ବି ତଦନ୍ତ ପରିସରକୁ ନିଆଗଲାନି। ଏବଂ ଯେଉଁ ସାକ୍ଷୀ ବନାଗଲା ସେ ସାକ୍ଷୀ 6 ମାସ ପର୍ଯ୍ୟନ୍ତ ଚୁପ୍ ରହିଲେ, କିନ୍ତୁ ହଠାତ୍ ତାଙ୍କର ଆବିର୍ଭାବ ହେଉଛି। ଆଉ ସେମାନେ କହୁଛନ୍ତି ସେମାନେ ସବୁ ଦେଖିଛନ୍ତି, ଆଉ ସେମାନେ ବି ବାବୁଲି ନାୟକର ଲୋକ। ୟାଠୁ ବଡ଼ ତଦନ୍ତର ବାଟ ବଣା, ତଦନ୍ତର ବଡ଼ ଏକ୍ଜାମ୍ପଲ୍ କ'ଣ ହେଇପାରେ? ବିନୀତା ମ୍ୟାଡ଼ାମ୍, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି, ଶେଷ ରିଆକ୍ସନ୍ କ୍ୱିକ୍ଲି ଦେବା ପାଇଁ ଚାହିଁବି, ଯେ ଆଇନଗତ ଦିଗକୁ ଆପଣ କେମିତି ଦେଖୁଛନ୍ତି? ଯଦି ଯେଉଁମାନେ ଧରା ପଡ଼ନ୍ତେ କିମ୍ବା ଇନଭେଷ୍ଟିଗେସନ୍ ସେମିତି ତ୍ୱରାନ୍ୱିତ ହୁଅନ୍ତା ଏବଂ ଆକ୍ସନ୍ ହୁଅନ୍ତା, ଏବଂ ୟାଙ୍କ ବିରୋଧରେ ଇଏ ବହୁ 27,000 କିଛି କମ୍ ସଂଖ୍ୟା ନୁହଁ, ଜଣେ ବି ହେଉ, 27,000 ବହୁତ, ଜଣେ ବି ହେଉ, ତାକୁ ଖୋଜିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ବିନ୍ଦା ମ୍ୟାଡ଼ାମ୍। ଆଜ୍ଞା, ନିଶ୍ଚିତ ଭାବରେ ଆଇନଗତ ଦିଗକୁ ଦେଖିବାକୁ ଗଲେ ପ୍ରଥମତଃ ତ ଯେତେବେଳେ ପୋଲିସ ରିପୋର୍ଟ ଯାଉଛି, ସେ ପ୍ରଥମେ କେସ୍ ରେଜିଷ୍ଟର କରିକିରି ଯାହା ଯାହାକୁ ସେ ଡାଉଟ୍ କରୁଛନ୍ତି, ପ୍ୟାରେଣ୍ଟସ୍ ଡାଉଟ୍ କରୁଛନ୍ତି, ତାଙ୍କୁ ସାମ୍ନାକୁ ଆଣିବା ନିହାତି ଦରକାର ଏବଂ ତାଙ୍କ ଉପରେ ଆକ୍ସନ୍ ନେବାର ନିହାତି ଦରକାର। ସେ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ୟା ମାମୁଲି ଲୋକ ମଧ୍ୟ ହୁଅନ୍ତୁ, ଏହିସବୁ ଜିନିଷ ଯେତେବେଳେ ସିଧାସଳଖ ଭାବରେ ଜଣାପଡ଼ିଯିବ, ତାହେଲେ ମୋର ଗୋଟିଏ ହିଁ ଅନୁରୋଧ ସରକାରଙ୍କୁ, ଯଦି ଆପଣ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ପୋଲିସ ପ୍ରଶାସନକୁ ତାଗିଦ କରିବା ଦରକାର, ଆଇନ ଶୃଙ୍ଖଳା ଠିକ୍ ଭାବରେ ଯିବା ଦରକାର ଏବଂ ଠିକ୍ ଧାରା ଲଗେଇକିରି ଯେଉଁ ଯେଉଁମାନଙ୍କର ଉପରେ ଡାଉଟ୍ ଅଛି ସେମାନଙ୍କୁ ପୋଲିସ ପରିସରରେ ନେବା ଦରକାର। ଏ ବେବି କେସ୍ରେ ଆପଣଙ୍କୁ ଲାଗୁଛି ଯେ ପୋଲିସ ତ୍ୱରାନ୍ୱିତ ହେବ, ସକ୍ରିୟ ହେବ? କାରଣ ପରି କେସ୍ରେ ଯାହା ହେଇଥିଲା ଏଠି ରିପିଟ୍ ନ ହେଉ, ଆମେ ଚାହିଁବା ଯେ ରିପିଟ୍ ନ ହେଉ। ଆଜ୍ଞା, ନିଶ୍ଚିତ ଭାବରେ ବେବି କେସ୍ରେ ଯେମିତି ପରି କେସ୍ରେ ଏମାନେ ଘଣ୍ଟ ଘୋଡ଼େଇକିରି ରଖିଲେ, କିନ୍ତୁ ପରି ବେବି କେସ୍ରେ ଯଦି ଏମାନେ କ୍ୱିକ୍ଲି ଆକ୍ସନ୍ ନେଇପାରନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମେ କିଛି ଏଣ୍ଡିଂ ପଏଣ୍ଟରେ ପହଞ୍ଚି ପାରନ୍ତୁ। ଗୋଟେ ଏଣ୍ଡ ପଏଣ୍ଟରେ ପହଞ୍ଚେ, କ୍ୱିକ୍ ଆକ୍ସନ୍ ହେବା ଦରକାର। ଶତ୍ରୁବା ମ୍ୟାଡ଼ାମ୍, ଆପଣଙ୍କ ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି। 27,000 ପିଲାଙ୍କ କଥା, ତାଙ୍କ ଭାବାବେଗର କଥା, ଛୋଟ ଛୋଟ ପିଲାଙ୍କ କଥା, ତାଙ୍କ ସୁରକ୍ଷାର କଥା, ଏଠି କ'ଣ ହେବା ଦରକାର ସରକାରଙ୍କ ଆଭିମୁଖ୍ୟ? ନିହାତି ଭାବରେ ସରକାର ପ୍ରତିଟି ଥାନାବାଲାଙ୍କୁ ଫୋନ୍ କରିକି ବା ଗୋଟେ ଉଚ୍ଚସ୍ତରୀୟ ବୈଠକ ଡକେଇକିରି ସମସ୍ତଙ୍କୁ ଏ ବିଷୟରେ ଆଲର୍ଟ କରିବା ଦରକାର, ଆଉ ଏହାର ଗ୍ରାସ୍ ମୂଳ ପର୍ଯ୍ୟନ୍ତ ଯିବା ଦରକାର। ଯେମିତିକି ଦୋଷୀକୁ ଏଭଳିଆ କିଛି ଦୃଷ୍ଟାନ୍ତମୂଳକ ଭାବେ ଦଣ୍ଡ ଦେବା ଦରକାର ଯେଉଁଥିରେ କି ସେମାନେ ଭୟ କରିବେ। 27,000 ବହୁତ ଅଧିକା ସଂଖ୍ୟା, ବହୁତ ବଡ଼ ସଂଖ୍ୟା। ୟା ପରବର୍ତ୍ତୀ ବେବି କ'ଣ? ଆଉ ଗୋଟେ ବେବି ବା ପରି ବା ପିହୁର ଆମେ କାହାର କିଛି ଅଘଟଣ ଦେଖିବାକୁ ଓଡ଼ିଶା ପ୍ରସ୍ତୁତ ନାହିଁ। ତେଣୁ ସରକାରଙ୍କ ଅନୁରୋଧ, ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ, ଉଚ୍ଚସ୍ତରୀୟ ବୈଠକ ବସାନ୍ତୁ ଏବଂ ଏ ଘଟଣାର ରୋକ ଲଗାନ୍ତୁ। ନିହାତି ରୋକ ଲାଗୁ, ପିଲାମାନେ ଆଉ ଅପହୃତ ନ ହୁଅନ୍ତୁ, ତାଙ୍କୁ ଅପହରଣ କରା ନଯାଉ, ଗୋଟେ ମାଆର ଆଖି ଯେ ଲୁହ ନ ଆସୁ ତା ପିଲାକୁ ଖୋଜି ଖୋଜି। ବହୁତ ବହୁତ ଧନ୍ୟବାଦ। ଶତ୍ରୁବା ମ୍ୟାଡ଼ାମ୍ ଥିଲେ ବିଜେପି ନେତ୍ରୀ ଶତ୍ରୁବା ମିଶ୍ର, ଏବଂ ବିନୀତା ଦାସ ଥିଲେ ଆଇନଜୀବୀ ଭବାନୀପାଟଣାରୁ, ଏବଂ ଆମ ସହିତ ରଞ୍ଜିତ ଦାସ ବି ଥିଲେ, ରଣଜିତ ଦାସ ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି। ଇଏ ବଡ଼ ପ୍ରଶ୍ନ ଯେ ଇଏ ନୟାଗଡ଼ର ଆଉ ଏକ ପରି ବେବି, ଏବଂ ତାକୁ ଖୋଜିବା ପାଇଁ ପୁଲିସ କେତେ ତତ୍ପରତା ପ୍ରକାଶ କରୁଛି, ଏବଂ ଆମେ ଆଶା କରିବା ଯେ ଅଲଗା ଘଟଣା ପରି ନ ହେଉ ପୁନରାବୃତ୍ତି, ବେବି ଫେରିଆସୁ ତାଙ୍କ ମାଆଙ୍କ ଆଉ ବାପାଙ୍କ ପାଖକୁ।